ନମସ୍କାର। ମୋ ରଚିତ କବିତା ରୂପ ଦେ, ଏତିକି ମିନତି ତୋତେ, ଏତିକି ମିନତି ତୋତେ, ଜୟ ମା ଶିବାନୀ ତୋ ପଦେ ପ୍ରଣତି, ଜଣାଉ ଭକ୍ତ ସମାଜି, ତୁହି କାତ୍ୟାୟନୀ ତୁହି କାପାଳିନୀ, ପ୍ରଣାମ ପଦ ପଙ୍କଜେ, ତୁହି ମା ସାରଳା ତୁହି ମା ବିମଳା, ମଙ୍ଗଳା ମା ତାରିଣୀ, ଜୟ ମା ବିରଜା କାଳୀ କରାଳିଲ, ନମୁ ତ୍ରିଶୂଳଧାରିଣୀ, କେତେ ରୂପ ତୋର କିଏ ବା ଜାଣିଛି, ବର୍ଣ୍ଣନା ଅତୀତ ତୁଲ, ମାତା କମଳିନୀ ଶ୍ରୀକ୍ଷେତ୍ରବାସିନୀ, ଶୁଣୁ ଭକତଙ୍କ ବୋଲ, ଦୟାବତୀ ମାଲୋ ଦୟାର ଝରଣା, ତୋ ପଦରୁ ଝରୁଥାଉ, ସେ ପିୟୂଷ ଜଳ ସେ ବି ଭକ୍ତ ଜନ, ଜୀବନ ଧନ୍ୟତା ହେଉ ମା, ଜୀବନ ଧନ୍ୟତା ହେଉ, ଅତୀତ ଆଗତ ଜଣାତ ଅଗ୍ରତ, ପାପ ନାଶିନିଲ ମୋର, ଦୁର୍ଭାଗ୍ୟ ବାଦଲ ହଟାଇ ଦେ ମା, ମିନତି ତୋ ଶ୍ରୀପୟର, କିଏ କେତେ ନେଲେ କିଏ କେତେ ଦେଲେ, ସେଥିରେ ଶ୍ରଦ୍ଧା ତୋ ନାହିଁ, ଯାହା ତୁ ଖୋଜୁ ମା ମୋ ପାଖେ କି ନାହିଁ, ଦୟାକରି ଦେ କହି, ଫୁଲେ ଫଳେ ରସେ ନଥାଏ କି ଶ୍ରଦ୍ଧା, କଲେ କେତେ ଉପବାସ, କେଉଁ ପୂଜାରେ ତୁ ପ୍ରସନ୍ନ ହେଉ ମା, କିପରି ହେବୁ ହରସ, କେତେ ଦିନ ମାଗ ନୀରବ ରହିବୁ, କରିଛୁ କି ମୌନ ବ୍ରତ, ଅଧାରୁ ଅଧିକ ବିତି ଯାଇଛି ମା, ମୋରି ଜୀବନ ପଥ, ଅଳ୍ପ ବାଟେ ଆଉ ଦେଖା କି ପାଇବି, ଭରସା କରିକି ତୋତେ, କିପରି ତୋହର ରୂପ ମାଧୁରୀ ମା, ଆଙ୍କିବୁ ମୋରି ଅଗ୍ରତେ, ପଥ ସିନା ଯାଏ ହୁଡ଼ିଲ ଜନନୀ, ଆଶା ତ ଜଳୁଛି ଏବେ, ଜୀବ ଥିବା ଯାଏ ସେ ପ୍ରଦୀପ ଜଳୁ, ଏତିକି ମିନତି ତୋତେ, ଏତିକି ମିନତି ତୋତେ, ନମସ୍କାର।